ସୁଦଶା ବ୍ରତ ଘରେ କେମିତି କ'ଣ ପୂଜା କରିବା ସେ ବିଷୟରେ ଆପଣମାନେ ଆଜିର ଏହି ଭିଡ଼ିଓରେ ଦେଖିବାକୁ ପାଇବେ। ମା ଲକ୍ଷ୍ମୀଙ୍କର ପ୍ରିୟ ବ୍ରତ ହେଉଛି ସୁଦଶା ବ୍ରତ, ଯାହାକି ପ୍ରତ୍ୟେକ ଗୃହିଣୀମାନେ ଏହି ବ୍ରତକୁ କରିଥାନ୍ତି। ଦଶହରା ଦିନ ଅଥବା କାଲି ହେଉଛି ସୁଦଶା ବ୍ରତ। ମା ଲକ୍ଷ୍ମୀଙ୍କୁ 10 ସଂଖ୍ୟାଟି ଅଧିକ ପ୍ରିୟ ହୋଇଥାଏ। ସେଇଥିପାଇଁ ମାଙ୍କର ବ୍ରତ ପୂଜାରେ ସବୁ 10ଟି ଲେଖାଏଁ ହିଁ ପୂଜା ହୋଇଥାଏ। ପୂଜା ପାଇଁ 10ଟି ଫଳ, 10ଟି ଫୁଲ, 10 ପୁର ଦିଆ, 10ଟି ମଣ୍ଡା ପିଠା, 10 କେରା ଧୂପ, 10ଟି ଦୀପରେ ଆଳତି ହୋଇଥାଏ। ବ୍ରତରେ 10ଟି ଗଣ୍ଠି ମଧ୍ୟ ପଡ଼ିଥାଏ। 10ଟି ଗୁଆ ପୂଜା ହୋଇଥାନ୍ତି। 10ଟି ପଦ୍ମ ପାଖୁଡ଼ାର ପଦ୍ମ ଫୁଲର ଝୋଟି ଇତ୍ୟାଦି ମଧ୍ୟ ମାଙ୍କ ପାଖରେ ପୂଜା ହୋଇଥାଏ, ପକାଯାଇଥାଏ। ସୁଦଶା ବ୍ରତରେ ଯେଉଁ ଗଣ୍ଠି ପଡ଼ିଥାଏ, ପ୍ରଥମ ଗଣ୍ଠିର ନାମ ହେଉଛି ମା ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ମା ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ମା କମଳା, ଷଷ୍ଠ ଗଣ୍ଠିର ନାମ ମା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ମା ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ମା ସିନ୍ଦୁର ଦୁଲରୀ, ନବମ ଗଣ୍ଠିର ନାମ ମା ଦୁର୍ଗତିନାଶିନୀ, ଦଶମ ଗଣ୍ଠିର ନାମ ମା ବିଷ୍ଣୁ ପାଟରାଣୀ। ଏହି 10ଟି ନାମ ନେଇକି ଆମେ ବ୍ରତରେ 10ଟି ଗଣ୍ଠି ଆମେ କରିବା। ଯେତେବେଳେ ପୂଜା କରିବା ଏଇ 10ଟି ଗଣ୍ଠି ଆମେ ପକାଇବା, ଏହି ନାମରେ ଆମେ ପକାଇକି ହାତରେ ଧାରଣ କରିବା। ତା ସହିତ 10ଟି ଜିନିଷ ମିଶାଇକି ମାଙ୍କ ପାଖରେ ପଣା ତିଆରି ହୋଇଥାଏ, ମାଙ୍କ ପାଖରେ ଭୋଗ ଲାଗିଥାଏ। ତ ସେଇ ପଣା ତିଆରି କରିବା ପାଇଁ ଯେଉଁ 10ଟି ଜିନିଷ, ତା'ର ନାଁ ମୁଁ ଆପଣମାନଙ୍କୁ କହିଦେଉଛି। ତା ସହିତ ଆଉ 2ଟା ଜିନିଷର ନାଁ ମଧ୍ୟ ଆପଣଙ୍କୁ ମୁଁ କହିଦେବି, କାରଣ ଆପଣଙ୍କ ପାଖରେ ଏସବୁ ଭିତରୁ ଯାହା ବି ଥିବ 10ଟା ଆପଣ ଏଥିରୁ ନେଇକି ପଣା ଆପଣମାନେ ତିଆରି କରିକି ଭୋଗ କରିବେ ମାଙ୍କ ପାଖରେ। ପ୍ରଥମେ ହେଉଛି ନଡ଼ିଆ, କଦଳୀ, କ୍ଷୀର, ଦହି, ଛେନା, ମହୁ, ଗୁଡ଼, ମିଶ୍ରି, ଅଦା, ମାନେ ଅଦାକୁ ଛେଚିକି ନେବେ, ଆଉ ଘିଅ, ଗୋଲମରିଚ ଗୁଣ୍ଡ, ଶ୍ରୀ କର୍ପୂର, ମାନେ ଶ୍ରୀ କର୍ପୂର ଆପଣ ପୁରା ଅଳ୍ପ ପକାଇବେ, ଠିକ୍ ଅଛି। ତାପରେ ଗୁଜୁରାତି ଗୁଣ୍ଡ, ଏସବୁ ଆପଣମାନେ ବ୍ୟବହାର କରିକି ପଣା କରିପାରିବେ। ତାପରେ ଆପଣମାନେ କ'ଣ କରିବେ ନା 10ଟି ନେବେ ଏଇଥିରୁ, ବୁଝିହେଲା। 10ଟି ଆପଣଙ୍କ ପାଖରେ ଯାହା ଏଇସବୁ ଜିନିଷ ଆପଣ ରଖିଥିବେ, 10ଟି ନେଇକି ଆପଣମାନେ ମାଙ୍କ ପାଖରେ ପଣା କରିବେ। ତାପରେ ହେଲା 10 ପ୍ରକାର ପୁରରେ ମଣ୍ଡା ପିଠା ତିଆରି ହୋଇଥାଏ, ମାଙ୍କ ପାଖରେ ଭୋଗ ଲାଗେ। ତ ସେ 10 ପୁରର ନାମ ହେଉଛି, ପ୍ରଥମେ ନଡ଼ିଆ କୋରା, ଛେନା, ଗୁଡ଼, କ୍ଷୀର, ଘିଅ, ଗୋଲମରିଚ ପାଉଡ଼ର, ଗୁଜୁରାତି ଗୁଣ୍ଡ, କାଜୁ, କିସମିସ୍, ଅଦା ଛେଚା, ଶ୍ରୀ କର୍ପୂର। ତ ମୁଁ ଆପଣମାନଙ୍କୁ 11ଟା କହିଦେଲି, ଆପଣ ସେଥିରୁ 10ଟା ନେଇକି ପୁର ତିଆରି କରିପାରିବେ, ବୁଝିହେଲା। 10ଟି ଫଳରେ ମାଙ୍କର ପୂଜା କରାଯାଇଥାଏ। 10ଟି ଫଳର ନାଁ ହେଉଛି ଯେମିତିକି ନଡ଼ିଆ, କଦଳୀ, ସପୁରୀ, କମଳା, ଡାଳିମ୍ବ, ପିଜୁଳି, ତରଭୁଜ, ନାସପାତି, ଅଙ୍ଗୁର, ସେପଟା। ତା ସହିତ ଆଉ ଯାହା ବି ଋତୁକାଳୀନ ଫଳ ଯେମିତିକି ଆମ୍ବ, ପଣସ, ସେଉ, ବରକୋଳି, ଖଜୁରୀ, କାକୁଡ଼ି ଇତ୍ୟାଦି ଏସବୁ ମାଙ୍କୁ ଅର୍ପଣ ଆପଣମାନେ କରିପାରିବେ। ଏସବୁ ଫଳ ମାଙ୍କୁ ଅଧିକ ପ୍ରିୟ, ଆଉ ଏସବୁ ଆମେ 10ଟି ଯେହେତୁ ପୂଜା କରିବା ତ ଏସବୁ ଫଳ ନେବା ଦରକାର। ଯଦି ଆପଣଙ୍କ ପାଖରେ 10 ପ୍ରକାର ଫଳ ନାହିଁ, ଆପଣ 10ଟି ମଧ୍ୟ ନେଇକି ପୂଜା କରିପାରିବେ। ଯେମିତି ସବୁଥିରୁ ଗୋଟେ ଗୋଟେ ନେଇକି 10ଟା କରିଦେଲେ, କମଳା ଗୋଟେ, ସେଉ ଗୋଟେ, କଦଳୀ ଗୋଟେ, ନଡ଼ିଆ ଗୋଟେ, ଏମିତି ନେଇ 10ଟା କରିଦେଲେ ହେଇଗଲା। ନହେଲେ କେବଳ 10ଟା କଦଳୀ, ନହେଲେ କେବଳ 10ଟା ସେଉ, କିମ୍ବା ସେଉ ଆଉ କଦଳୀ ମିଶିକି 10ଟା, ଏମିତି ଆପଣ 10ଟା କରିଦେବେ। ଯେଉଁଥିରୁ ହେଲେ ବି ଚଳିବ, କରିକି ଆପଣମାନେ ମାଙ୍କ ପାଖରେ ଭୋଗ ଲଗାଇ ପାରିବେ। ଫୁଲ ଭିତରେ ମାଙ୍କର ପ୍ରିୟ ଫୁଲ ହେଉଛି ପଦ୍ମ ଫୁଲ। ତ ସମସ୍ତଙ୍କୁ ତ ପଦ୍ମ ଫୁଲ ଯଦି ନ ମିଳିବ, କାରଣ ସବୁଆଡ଼େ ବି ମିଳେ ନାହିଁ ନା, ତ ମାର୍କେଟରେ ବି କିଛି ଜାଗାରେ ମିଳେ, କିଛି ଜାଗାରେ ମିଳେ ନାହିଁ। ତ ସେଥିପାଇଁ ପଦ୍ମ ଫୁଲ ଯଦି ମିଳୁଛି, ଆପଣମାନେ ନିହାତି ମାଙ୍କୁ ପଦ୍ମ ଫୁଲ ଅର୍ପଣ କରିବେ, ତାହେଲେ ମା ଅଧିକ ସନ୍ତୁଷ୍ଟ ହୁଅନ୍ତେ। ଯଦି ନାହିଁ, କିଛି କଥା ନାହିଁ, ଆପଣମାନେ ତା ବ୍ୟତୀତ ଅଲଗା କିଛି 10ଟା ଫୁଲ ମଧ୍ୟ ମାଙ୍କୁ ଅର୍ପଣ କଲେ ଚଳିବ। ଯେମିତିକି ଟଗର, ଟରାଟ, ମଲ୍ଲି, ରଜନୀଗନ୍ଧା, ଗୋଲାପ, ଗେଣ୍ଡୁ, ସେବତୀ, ସୋରିଷ ଫୁଲ, ଏହିପରି ଆପଣମାନେ ମାଙ୍କୁ 10 ପ୍ରକାରର ଫୁଲ, ନହେଲେ 10ଟି ଫୁଲ, ଯେମିତିକି ଟଗର, ଗେଣ୍ଡୁ, ମାନେ ଗେଣ୍ଡୁ ଆମର କମଳା କଲର୍ରେ ଆସିଥାଏ, ହଳଦିଆ ରଙ୍ଗର ବି ଗେଣ୍ଡୁ ଫୁଲ ଆସିଥାଏ। ତ ଆପଣ ଚାହିଁଲେ ଚମ୍ପା ଫୁଲ ବି ଦେଇପାରିବେ, ଟଗର ମଧ୍ୟ ଦେଇପାରିବେ, ବୁଝିହେଲା। ତ ଆପଣ ସେଥିରୁ 10ଟା ମଧ୍ୟ ନେଇକି ଆପଣମାନେ ମାଙ୍କୁ ଅର୍ପଣ କରିପାରିବେ। ଏହା ମଧ୍ୟ ବହୁତ ଭଲ ଅଟେ।
ତା ସହିତ ଆପଣ ବ୍ରତରେ ସୁଦଶା ବ୍ରତ ବହି ତ ନିଶ୍ଚୟ ପାଠ କରିବେ, କିନ୍ତୁ ମାଆଙ୍କର ଅଷ୍ଟକମ ମାଆଙ୍କର ଗାୟତ୍ରୀ ମନ୍ତ୍ର ପାଠ କରି ପୂଜା କଲେ ମା ଅଧିକ ସନ୍ତୁଷ୍ଟ ହେବେ। ମାଆଙ୍କ ପାଖରେ ଯାହା ଭୋଗ ଲାଗିବ ବ୍ରତ ଦିନ ଆପଣ ତାହା ହିଁ ଖାଇପାରିବେ, ଅଲଗା ଆଉ କିଛି ଖାଇବେନି, ବୁଝିହେଲା। ଯାହା ଭୋଗ ଲାଗିବ ଆମେ ତାକୁ ଖାଇବା। ଯେମିତିକି ମଣ୍ଡା ପିଠା, ସୁଜି ପିଠା, ଛେନା, ଶାଗୁ ପଣା, ବିଭିନ୍ନ ଫଳମୂଳର ପଣା, ଫଳମୂଳ ଇତ୍ୟାଦି ଆପଣମାନେ ଖାଇପାରିବେ। ଡ୍ରାଏ ଫ୍ରୁଟ୍ସ ଯେମିତିକି କାଜୁ, କିସମିସ୍, ମାନେ ବାଦାମ, ଏସବୁ ଆପଣମାନେ ଖାଇପାରିବେ ସେଦିନ। କିନ୍ତୁ ବ୍ରତରେ ଭୋଗ ନ ହେଇଥିବା କୌଣସି ବି ଜିନିଷ ଆପଣ ଖାଇବା କଥା ନୁହଁ ସେଦିନ। ବର୍ତ୍ତମାନ ଆମେ ଆସନ୍ତୁ ଜାଣିନେବା ଘରେ ସୁଦଶା ବ୍ରତ କେମିତି କ'ଣ କରିବା ଉଚିତ ବିଧି ସହିତ। ବୁଧବାର ଦିନ ଠାରୁ ଆପଣମାନେ ଘର, ଠାକୁରଙ୍କ ଘର ସୁଦଶା ବ୍ରତ ଆପଣ ଯେଉଁଠି ପୂଜା ହେବେ, କାରଣ ଠାକୁର ଘରେ ବି ସମସ୍ତଙ୍କର ପ୍ରାୟ ଜାଗା ବି ସେତିକି ସ୍ପେସ୍ ନଥାଏ, ସେଥିପାଇଁ ଆମେ ଠାକୁର ଘର ବାହାରେ ବି ଆମେ ମାନେ ପୂଜା କରନ୍ତି। ଯେଉଁ ଜାଗାରେ ପୂଜା କରିବେ ସେ ଜାଗାକୁ ଆପଣମାନେ ସେଦିନ ସଫାସଫି ଧୁଆଧୁଇ କରିଦେଇଥିବେ। ଗୁରୁବାର ଦିନ କେବଳ ଆପଣମାନେ ସେଠି ଗଙ୍ଗା ଜଳ ଛିଞ୍ଚି ପାରିବେ, ବୁଝିହେଲା। ସଫା କରିଦେଇଥିବେ। ତାପରେ ପୂଜା ହେବା ପାଇଁ ସବୁ ପୂଜା ବାସନ ସବୁ ତ ପୂର୍ବ ଦିନ ଠାରୁ ଆପଣମାନେ ଧୋଇ ଧାଇକି ରଖିଦେଇଥିବେ। ମାନେ ପ୍ରସାଦ ଆପଣମାନେ ଯେଉଁଥିରେ ବନେଇବେ, ତା ସହିତ ଆପଣମାନେ ଯେଉଁଥିରେ ପୂଜା କରିବେ, ମାନେ ପିତ୍ତଳ ଗିନା ହେଲା, ପିତ୍ତଳ ଥାଳି ହେଲା, ଘଣ୍ଟି, ଧୂପଦାନୀ, ଦୀପ, ତ ଆପଣମାନେ ସବୁ ଏସବୁକୁ ମାନେ ସଫାସଫି କରି ସଜାଡ଼ିକି ରଖିଦେଇଥିବେ। ତାପରେ ଖଟୁଲି ମଧ୍ୟ ଧୋଇ ଦେଇଥିବେ, ପିଢ଼ା ଖଟୁଲି ଏସବୁ ମଧ୍ୟ ଧୋଇକି ରଖିଦେଇଥିବେ। ଗୁରୁବାର ଦିନ ଭୋରୁ ଆପଣମାନେ କେବଳ ଝୋଟି ଚିତା ହିଁ ପକାଇବେ, ବାସିରେ ଚିତା ପକାଇବେନି। ସେଦିନ ଭୋରୁ ଯେମିତିକି ଆପଣମାନେ 3ଟା ରାତିରୁ ବି ଝୋଟି ଚିତା ପକାଇ ପାରିବେ, ନହେଲେ 4ଟା ରାତିରେ ବି ପକାଇ ପାରିବେ। ଗୁରୁବାର ଦିନ ଭୋରୁ ଉଠିକି ହଳଦୀ ଲଗେଇକି ଗାଧୋଇ ପାଧୋଇ ବ୍ରତ ଲୁଗା, ଆପଣ ବ୍ରତରେ ଯେଉଁ ଲୁଗାଟେ ପିନ୍ଧିବେ ଧଳାରେ ନାଲି ଫୁଲ ଥିବ କିମ୍ବା ହଳଦିଆରେ ନାଲି ଫୁଲ ପଡ଼ିଥିବ ପାଡ଼ିଥିବ, ଯଦି ସେ ଲୁଗା ପିନ୍ଧିକି ତାପରେ ଅଳତା ସିନ୍ଦୁର ସବୁ ଲଗେଇକି ସଜପଟା ହେଇକି ଆପଣ ରେଡ଼ି ହୋଇଯିବେ, ତା ପୂଜା କରିବା ପାଇଁ ରେଡ଼ି ହୋଇଯିବେ। ତାପରେ ପ୍ରଥମେ ସୂର୍ଯ୍ୟ ପୂଜା, ତୁଳସୀ ଚଉରା ପୂଜା ଆପଣମାନେ କରିନେବେ। ପ୍ରଥମେ ସୂର୍ଯ୍ୟଙ୍କ ପୂଜା, ତାପରେ ତୁଳସୀ ପୂଜା ହୁଏ ଯେମିତି, ତ ସେମିତି କରିନେବେ। ତାପରେ ଦ୍ୱାର ପାଖରେ ଆପଣମାନେ ଆମ୍ବ ପତ୍ରର ତୋରଣ ହେଉ, ଅଶୋକ ପତ୍ରର ତୋରଣ ହେଉ ସେଇଠି ଆପଣମାନେ ଲଗାଇ ପାରିବେ। ତା ସହିତ ତାକୁ ସଜାଇବା ପାଇଁ ଟିକେ ସିନ୍ଦୁର ଚନ୍ଦନ ମଧ୍ୟ ସେଇଠି ଲଗାଇ ପାରିବେ। ତାପରେ ଠାକୁରଙ୍କ ଘରକୁ 3 ଥର ତାଳି ବଜେଇକି ଯିବେ। ହଠାତ୍ ଆପଣ ଏମିତି ପଶିଯିବେ ନାହିଁ, କିମ୍ବା ଭଜନ କିଛି ଜଣାଣ ଠାକୁରଙ୍କର ମାନେ ବଢ଼ା ଭଜନ ଯଦି ଜାଣିଛନ୍ତି ବୋଲିକି ତାପରେ ଘରକୁ ପ୍ରବେଶ କରିବେ, କବାଟ ଖୋଲିବେ। ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ କରିବା ଆଗରୁ ପ୍ରଥମେ ପୂଜା ପାଇଁ ଯାହା ସବୁ ଜିନିଷ ଆମେ ସେଇଠି ପୂଜା ଘରେ ନେଇକି ରଖିନେବା, ଯେମିତି ଆମକୁ ବାରମ୍ବାର ଉଠିକି ସେ ପୂଜା ପାଖରୁ ଆସିବାକୁ ନ ପଡ଼ିବ। ଆମକୁ ଯଦି ବାରମ୍ବାର ଆମେ ଉଠିକି ଆସିବା, ପୂଜା ବି ଡେରି ହେବ, ପୂଜାରେ ବି ମନ ଲାଗିବନି, କେଉଁଟା ଭୁଲି ଯାଇଥିବ, କେଉଁଟା ଏମିତି ହେବ। ତ ସେଥିପାଇଁ ସବୁ ଜିନିଷ ପ୍ରଥମେ ନେଇକି 2ଟା ଥାଳି ରଖିଦେବା, ବଡ଼ ବଡ଼ ଥାଳି, ସେଥିରେ ସବୁ ଜିନିଷ ପ୍ରଥମେ ନେଇଯିବା, ସେଠି ପୂଜା ପାଇଁ ବସିବା, ପୂଜା ସାରିବା, ସେଇଠୁ ଉଠିକି ଆସିବା, ବୁଝିହେଲା। ଆମେ ପ୍ରଥମେ କଳସ ସ୍ଥାପନା କରିବା, ପଞ୍ଚଦେବତାଙ୍କର ପୂଜା କରିବା। ଆମେ ତା ପୂର୍ବରୁ ସବୁ କଳସ ବସାଇବା ପାଇଁ ଯାହା ସବୁ ଜିନିଷ ଦରକାର ତାହା ସବୁ ଆଣିଦେଇଥିବା, ତ ସେଥିରେ ଆମେ କଳସ ବସାଇବା। ପ୍ରଥମେ ଅରୁଆ ଚାଉଳ ହେଉ, ଧଳା ଧାନ ହେଉ ରଖିକି ତା ଉପରେ ଆମେ କଳସ ରଖିବା। କଳସରେ କଣ୍ଠ ପର୍ଯ୍ୟନ୍ତ ପାଣି ରଖିବା, ମାନେ ଶୁଦ୍ଧ ଜଳ, ଆଉ ତାପରେ ଆମେ ସେଥିରେ ଟିକେ ଗଙ୍ଗା ଜଳ ନିଶ୍ଚୟ ମିଶାଇବା। ସେଥିରେ ହରିଡ଼ା, ବାହାଡ଼ା, କଏନ୍ ପକାଇକି ଉପରେ ଆମ୍ବଡାଳ, ପଇଡ଼ କିମ୍ବା ଗୁଆ ଆପଣମାନେ ରଖିଦେବେ। ପଞ୍ଚାମୃତରେ ଆପଣମାନେ କଳସଙ୍କୁ ସ୍ନାନ କରାଇଦେବେ। ତାପରେ ବସ୍ତ୍ର, ପଇତା ଏସବୁ କଳସଙ୍କୁ ଅର୍ପଣ କରିବେ। ଫୁଲ ଦୁବରେ ଆପଣ ବନ୍ଦେଇ ଦେବେ। ଭୋଗ ଅର୍ପଣ କରିକି ପଞ୍ଚଦେବତାଙ୍କୁ ମନ୍ତ୍ର ଉଚ୍ଚାରଣ କରିକି ଦୀପରେ ଆପଣମାନେ ଦୀପ ଧୂପରେ ଆଳତି କରିନେବେ ପଞ୍ଚଦେବତାକୁ। କଳସ ସ୍ଥାପନା ପରେ ତାପରେ ମାଆଙ୍କର ପୂଜା ଆପଣମାନେ ଆରମ୍ଭ କରିବେ। ପୂର୍ବ ଦିନଠାରୁ କଟୁଲି ପିଠାକୁ ଆପଣମାନେ ଧୋଇକି ସଫା କରିକି ରଖିଦେଇଥିବେ, ତ ଗୁରୁବାର ଦିନ ସେଥିରେ ଆପଣମାନେ ଚିତା ବି ପକାଇ ଦେଇଥିବେ ଆଗୁଆ। ତାପରେ ସେଥିରେ ଆପଣ ଆସନ ପକାଇବେ, କିମ୍ବା ସାଲୁକନା, ନାଲି କଲର୍ର ସାଲୁକନା ଆସେ, ସେଥିରେ ଆପଣମାନେ ପକାଇବେ। ସେମିତି ତଳେ ମାଆଙ୍କୁ ବସାଇବେନି ନା, ତ ସାଲୁକନା କିଛି ଆସନ ରଖିବେ, ତାପରେ ମାଆଙ୍କୁ ବସାଇବେ ସେଥିରେ। ତ ତା ପୂର୍ବରୁ ମାଆଙ୍କୁ ବସାଇବା ପୂର୍ବରୁ ଖଟୁଲିରେ ଆପଣ ପ୍ରଥମେ ମାଆଙ୍କୁ ସ୍ନାନ କରିନେବେ। ମାଆ ସ୍ନାନ କରିବା ପାଇଁ ହେଲେ ବାସି ଜଳ ଦରକାର, ପଞ୍ଚାମୃତ ଦରକାର, ନହେଲେ କଞ୍ଚା କ୍ଷୀର, ହଳଦୀ ପାଣିରେ ମଧ୍ୟ ସ୍ନାନ କରିପାରିବେ, ଗଙ୍ଗା ଜଳରେ ମଧ୍ୟ ସ୍ନାନ କରିପାରିବେ। କିନ୍ତୁ ବାସି ଜଳରେ ସ୍ନାନ କଲେ ଭଲ, ପଞ୍ଚାମୃତରେ ବି ସ୍ନାନ କଲେ ଭଲ, କଞ୍ଚା କ୍ଷୀରରେ ବି ସ୍ନାନ କଲେ ଭଲ, ହଳଦୀ ପାଣିରେ ମଧ୍ୟ ମା ସ୍ନାନ ହୋଇପାରିବେ। ତାପରେ ମାଆଙ୍କୁ ନୂତନ ବସ୍ତ୍ର ପିନ୍ଧାଇ ଦେବେ, ଆଉ ଖଟୁଲିରେ ତାପରେ ନେଇକି ମାଆଙ୍କୁ ଯତ୍ନର ସହିତ ସ୍ଥାପନା କରିବେ। ତାପରେ ଗୁଆଙ୍କୁ କ୍ଷୀର, ହଳଦୀ ପାଣିରେ ସ୍ନାନ କରିଦେବେ, ପିଢ଼ାରେ ଗୁଆ ବସାଇବେ। ଯେଉଁମାନଙ୍କ ଘରେ 10ଟା ଗୁଆ ପୂଜା ହେବାର ନିୟମ ଅଛି, ସେମାନେ 10ଟା ଗୁଆକୁ ପୂଜା କରିବେ, ବସାଇବେ। ଯେଉଁମାନଙ୍କ ଘରେ ନାହିଁ ସେମିତି, ଆପଣମାନଙ୍କ ଘରେ ଆପଣ ଯଦି 10ଟା ଗୁଆ ପୂଜା ହେବାର ନିୟମ ନାହିଁ, ଆପଣ 2ଟି ଗୁଆ କିନ୍ତୁ ନିଶ୍ଚୟ ପୂଜା କରିବେ ଲକ୍ଷ୍ମୀ ନାରାୟଣଙ୍କ ନାମରେ।
तापर गुआ को सिंदूर चंदन लगेदेवे गुआ को रक्षा सूत्रटी अर्पण करेंगे माँ को फूलरे गहणार सजेदेवे माँ को श्रृंगार करेंगे सिंदूर कजल माँ को लगेदेवे माँ को एक नाली ओढ़णीटे पकईदेकी सजेदेवे माँ को पद्म फूल अधिक प्रिय होता है पद्म फूल माँ को आपने सजेले बहुत भल ता सहित अलग अलग फूलर सब माल माँ को आपने सजेले माँ बहुत सुंदर देखा जाती और माँ पाखे बाहन को आपण मैंने रखी स्नान करके सिंदूर फूल चंदन से लगे देकी पूजा करेंगे तापर माँ पाखे सकाଳେ 10टी जिनस पकई आपण मैंने पणा तैयारी करके सकाळर भोग माँ पाखे लगेबे तापर धूप दीपरे माँ को सजेदेवे शेष में कर्पूर आरती करेंगे और झुणा आरती आपण मैंने माँ करे माँ गायत्री अष्टकम बोलिकी आपण मैंने सकाळर पूजा सकाळर भोग माँ पाखे लगेबे तापर माँ को प्रणाम करके क्षमा प्रार्थना करेंगे कारण सबू पूजा करेंगे जिते भी पूजा हो आपण मैंने पूजा कर सारे क्षमा प्रार्थना कर विधि रही है दुई प्रहर समय तापर माँ पाखे 10 पुर दिया 10टी मंडा पिठा भोग लगेबे 10 पुर कौन कौन सब मुझे पूर्व कही सारी दुई प्रहर पूजा समय सुदशा व्रत आपण मैंने पढ़ी व्रत को हलदी पानी बुड़े माँ पाखे रखी पूजा करेंगे जो मैंने किसी जन सकाळे ही सुदशा व्रत को पूजा करनी तो जो मैंने करेंगे तो आउ द्विपर करें से मैंने जो मैंने नकर से मैंने द्विपर समय बही पढ़ी माँ पाखे व्रत को पूजा करेंगे तापर माँ 10टी नाम कहीकि आपण मैंने व्रत में 10टी गंठी पकईकि हाथ में धारण करेंगे फूल और दुब सहित बुझीगला तापर भोग को पितल थाली आपण मैंने कदली पत्र पितल थाली पर रखिकी आपण मैंने माँ को अर्पण करेंगे शेष में संध्या पूर्व माँ संध्या आरती करा जाए सुजी मंडा फल छेना इत्यादि संध्यारे आपण मैंने भोग लगेबे माँ पाखे लगे पारे कि खाली फलमूल छेना एसबू भोग लगे पारे संध्या समय माँ पाखे 10टा फल पूजा लगे पूजा होता है तो 10 प्रकार फल आपण पाखे जब ना जेकोसी 10टी फल आपण मैंने माँ को पाखे पूजा करेंगे जमीक 10टी कदली 10टी सेव ना सेव कदली मिसिक 10टा कि सब फल गोटे गोटे 10टा एमती आपण मैंने माँ पाखे रखी पूजा करेंगे यहीपरी भाव में आपण मैंने माँ 3 प्रहर पूजा करेंगे घरे तो जो मैंने मंदिर में माँ पूजा करते से तो एत सब नीति नियम करके पूजा करते ना कि 3 प्रहर जाने पूजा करते ना से सकाळे पूजा करते तो सकाळे सब जिनस जहाँ नवा कथा मंदिर को सजाड़ी के पूर्व नहीं जाए सुदशा व्रत बही ने व्रत ने मन पकई आउ माँ वस्त्र सिंदूर शंखा आउ नना को दक्षिणा देवाई जहाँ सब दक्षिणा जमीक अरुआ चाउल परिबा किसी पैसा नना गामुछा जो मैंने देपारे तो से सब दक्षिणा नहीं जाइए मंदिर को आप आराम से माँ व्रत से करके आसपारे आशा करुँच आज भिडियोटी आपण मानक निश्चय भल लगी बोली तो जो मानक भी आज भिडियोटी बहुत भल लगी किसी ना कि शिखा मिली से मैंने निश्चय कमेंट जय माँ लक्ष्मी लिखतु एवं एमती शिक्षण वीडियो प्रत्येक दिन देखा चाहूँगे आम चैनल को सब्सक्राइब करेंगे आज ये रही जय जगन्नाथ धन्यवाद।